ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ଶୁଭକାମନା ସହିତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଲଞ୍ଚ। ପ୍ରଥମେ ମୁଁ ଏଠାରେ ବେସର ତରକାରୀ ପାଇଁ କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିଦେଲି। ଏଠାରେ ମୁଁ ସଜନା ଛୁଇଁ, ଆଳୁ, ବାଇଗଣ, କାଙ୍କଣ ନେଇଛି। ତ ପରିବାକୁ ଭଲ ଭାବରେ ଭାଜିଦେବି ତେଲରେ। ତ ଏଇ ଭାଜିବା ଭିତରେ ଏପଟେ ସାଇଡ଼୍ରେ ପୋଟଳ କୋରମା ପାଇଁ ମୁଁ ପୋଟଳକୁ ଭଲ ଭାବରେ ଧୋଇ, ତାକୁ କାଟି, ଚୋପା ଚାଞ୍ଚି ମଝିରୁ କଟ୍ କରି ନେଇଛି। ତାପରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହୋଇଗଲା ପରେ ତା ଭିତରେ ମୁଁ ପୋଟଳକୁ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ପୋଟଳକୁ ଦୁଇ ସାଇଡ଼୍ ଭଲ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜି ମୁଁ ତାକୁ ସାଇଡ଼୍ରେ ରଖିଦେଲି। ତାପରେ ଏଠାରେ ପରିବା କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ ଲୁଣ, ହଳଦୀ ଏବଂ ଗୋଟେ ଟମାଟୋକୁ ଆଡ଼୍ କରି ତାକୁ କିଛି ସମୟ ପାଇଁ ଭାଜିଲି ଓ ଏହା ଭଲ ଭାବରେ ଭାଜି ହେଇଗଲା, କଲର୍ ମଧ୍ୟ ଚେଞ୍ଜ ହୋଇଗଲା। ତାକୁ ଗୋଟେ ପାତ୍ରରେ ବାହାର କରି ରଖିଦେଲି। ତାପରେ ସେଇ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ବେସର ବଟାକୁ ଦେଇଦେଲି। ବେସର ସୋରିଷ, ଜିରା, ଅଦା, କଞ୍ଚା ଲଙ୍କାର ବେସର ଏଠାରେ ମୁଁ କରିଛି। ତାପରେ ଫ୍ରାଏ ହୋଇ ରଖିଥିବା ପରିବାକୁ ଆଡ଼୍ କରିଦେଲି। ମୁଁ ପରିବାକୁ ବେସର ସହିତ ଭଲ ଭାବରେ ମିକ୍ସ କରିଦେବି। କିଛି ସମୟ ମିକ୍ସ କରିଦେଲା ପରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି। ଗରମ ପାଣି ଆଡ଼୍ କରିଦେଲି। ତାପରେ ଆକୁ କିଛି ସମୟ ଭଲ ଭାବରେ କୁକ୍ ହେବା ପାଇଁ କଭର୍ କରି ଛାଡ଼ିଦେଲି ଏବଂ 5 ମିନିଟ୍ ପରେ ଏଠାରେ ମୋର ବେସର ତରକାରୀ ପ୍ରସ୍ତୁତ ହୋଇଗଲା। ତାପରେ ଏଠାରେ ମୁଁ ଝୁଡ଼ଙ୍ଗ ଆଳୁର ଭଜା ଭାଜିବି। ସେଥିପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇ ସେଥିରେ କାଟିକି ରଖିଥିବା ଝୁଡ଼ଙ୍ଗ ଆଳୁକୁ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବି କିଛି ସମୟ ପାଇଁ। କିଛି ସମୟ ପରେ ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଲୁଣ, ହଳଦୀ ଏବଂ ଜିରା ଗୁଣ୍ଡ ଆଡ଼୍ କରିଦେଲି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ପୁଣି ଥରେ ଭଲ ଭାବରେ ମିକ୍ସ କରିଦେଲି ଏବଂ ଝୁଡ଼ଙ୍ଗ ଆଳୁର ଭଜା ମଧ୍ୟ ମୋର ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଯିବା ପୋଟଳ କୁରୁମାକୁ। ଏଠାରେ 30 ମିନିଟ୍ ପୂର୍ବରୁ ମୁଁ କାଜୁ, ଚାରୁମଗଜ ବତୁରେଇ ରଖିଛି। ତାପରେ କଡ଼େଇରେ ତେଲ ନେଇ ସେଥିରେ ଖଡ଼ା ମସଲା ପକାଇ ସେଥିରେ ଟମାଟୋ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ ଢାଳିଦେଲି ଏବଂ ମସଲାକୁ କିଛି ସମୟ ଭାଜି ସାରିଲା ପରେ ସେଥିରେ ଲୁଣ, ହଳଦୀ, କସ୍ତୁରୀ ମେଥି ଆଡ଼୍ କରି ତାକୁ କିଛି ସମୟ ପାଇଁ ମସଲାକୁ କଷିଲି। ମସଲାରୁ ତେଲ ଛାଡ଼ିବା ପରେ ସେଥିରେ ଭାଜି ହୋଇ ରଖିଥିବା ପୋଟଳକୁ ଆଡ଼୍ କରିଦେଲି। ପୋଟଳକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଲି ଏବଂ କିଛି ସମୟ ପରେ ବାଟିକି ରଖିଥିବା କାଜୁ, ଚାରୁମଗଜ ପେଷ୍ଟକୁ ଆଡ଼୍ କରିଦେଲି। ତାକୁ ମଧ୍ୟ କିଛି ସମୟ ପାଇଁ କୁକ୍ କରିବାକୁ ଛାଡ଼ିଲି। ତାପରେ ଏଠାରେ କଲର୍ ଚେଞ୍ଜ ହୋଇଗଲା, ପ୍ରସ୍ତୁତ ହୋଇଗଲା ପୋଟଳ କୁର୍ମା। ଉପରେ ଗରମ ମସଲା ଆଉ କିଛି ଧନିଆ ପତ୍ର ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ପୋଟଳ କୁର୍ମା ମଧ୍ୟ ମୋର ପ୍ରସ୍ତୁତ ହୋଇଗଲା। ଆଜିର ଲଞ୍ଚରେ ଭାତ, ବେସର ତରକାରୀ, ଝୁଡ଼ଙ୍ଗ ଆଳୁ ଭର ଭଜା ଆଉ ଏଠାରେ ପୋଟଳ କୁର୍ମା ମୋର ପ୍ରସ୍ତୁତ ହୋଇଗଲା। ତ ଆଜି ଏସବୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ତ ଏଠାରେ ମୁଁ ଖାଇବା ପାଇଁ ଲଞ୍ଚ ଥାଳି ରେଡ଼ି କରିଦେଲି।